ପିଲାଟି ଦେଲେ ମତେ ଏବେ ବି କିଛି ଦେଇନଛି। ଯାହା ବି ମୁଁ ଏତେ ଜାଗା ବି ଠିଆ ହେଇଛି, ମୋ ସ୍ତ୍ରୀ ପାଇଁ ଠିଆ ହେଇଛି। ମୁଁ ଚାହିଁନି ଯେ ଭଗବାନ ବାବୁ ମୋ ସ୍ତ୍ରୀ ନେଇଛି ବୋଲି, ଏତେ ବି ନିଷ୍ଠୁର ହେବେନି ଭଗବାନ ମୋ ସ୍ତ୍ରୀକି ମତେ ଫେରେଇ ଦେବେ। ପିଲା ଆମ ଡେଲିସେ ପ୍ରେଗନେଣ୍ଟ ଥିଲା, ମିସ୍କ୍ୟାରେଜ୍ ହେଇଥିଲା, ଦେଲୁ ଆମେ ଜାଣିନଥିଲୁ। ସେଇଟାରେ ଅସୁବିଧା ୱାସ୍ କଲା ପରେ ଏମିତି ଅସୁବିଧା ହେଇଛି। ତିନି ଦିନ ଧରି ବେଡ୍ରେ ଜୀବନ ସହିତ ସଂଘର୍ଷ କରୁଛି ସ୍ତ୍ରୀ, ଆଉ ଏପଟେ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ସ୍ୱାମୀ। ହଁ ଆଜ୍ଞା, ଇନଷ୍ଟାଗ୍ରାମ ଭିଡ଼ିଓ ତାଙ୍କର ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ତାଙ୍କୁ, ଅର୍ଜୁନ ଭାଇ ଆଉ ଖୁସି ଭାଉଜ, ଦୁଇ ଜଣଙ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି ସବୁବେଳେ। ଆଉ ଆଜି ସେ ଯେତେବେଳେ ଜୀବନର ଗୋଟେ ଏମିତି ବିପଦ ଜାଗାରେ ଅଛନ୍ତି ଯୋଉଠିକି ଆପଣମାନଙ୍କ ସାହାଯ୍ୟ ଦରକାର, ସେ ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛନ୍ତି ମଧ୍ୟ। ମୋ ପାଖରେ ଆଜି ତାଙ୍କ ସ୍ୱାମୀ ଅଛନ୍ତି ଅର୍ଜୁନ ଭାଇ। ସେ ଆଜି କହିବେ କି ଖୁସି ଭାଉଜ କୋଉ ପରିସ୍ଥିତିରେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, କେତେ ଦିନ ହବ ଅଛନ୍ତି, ଆଉ କଣ ହେଇଛି ତାଙ୍କର, ସେ କଣ୍ଡିସନ୍ସ କଣ, ସେ ବିଷୟରେ କଥା ହବା। ଭାଇ ଭାଉଜ କେତେ ଦିନ ହେଇଗଲା କିଛି ବି କରିବନି ତା ପାଇଁ, ମୁଁ ତାକୁ ଦେଖିବି ପାଉନି ଏତେ ଯେ କଷ୍ଟ ହେଉଛି। ମୋ ଲାଇଫରେ ତାକୁ କେବେ କଷ୍ଟ ଦେଇନଥିଲି, ଆଜି ସେ ବେଡ଼ରେ ଅଛି, ସେ କାନ୍ଦୁଛି, ମୁଁ ତାକୁ ଦେଖିବାକୁ ଯାଇପାରୁନି, କେତେ ଯେ କଷ୍ଟ ହେଉଛି। ମୁଁ ଜାଣିନି ସେ କି ଅନୁଭବ କରୁଛୁ, ମୋ ସେତିକି ମୋ ପାଖକୁ ଫେରେଇ ଦିଅ, ମୋର ଆଉ କିଛି ଦରକାର ନାହିଁ। ଯେତିକି ମୋ ତାପରେ ଲୋକ ଦେଖୁଥିବେ ହସି ଦେବ, ମାନେ କେତେ ରିଲ୍ସ କରେ ଆପଣ ଜାଣିଥିବେ ଲକ୍ଷ୍ମୀପ୍ରିୟ ଦାସ, ସମସ୍ତେ ଯଦି ମୁଣ୍ଡିଆ ଠକକୁ ମାଗିବେ ଭଗବାନ ତୋଳିଯିବେ। ଏତିକି ଅନୁରୋଧ କରୁ ସମସ୍ତେ ଭଗବାନଙ୍କ ମୁଣ୍ଡିଆ ମୋର ମୋ ସ୍ତ୍ରୀ ମୋ ପାଖକୁ ଫେରେଇ ଦିଅ, ଆମେ ସେମିତି ମିଶିକି ଭିଡ଼ିଓ କରି ଆପଣଙ୍କୁ ଖୁସି ଦେବୁ। ବେଶୀ କିଛି କହୁନି, ଆପଣ ମାନେ ଖୁସିରେ ଯାହା କିଅନ୍ତି ହେଲ୍ପ କଲେ ମୁଁ ଆଡ଼େ ଖୁସି ହେବି। ତିନି ଦିନ ହେଲାଣି ଆଜି ଆଇସିୟୁରେ ଅଛନ୍ତି, ପିଲା ଆମ ଡେଲିସେ ପ୍ରେଗନେଣ୍ଟ ଥିଲା, ମିସ୍କ୍ୟାରେଜ୍ ହେଇଥିଲା, ଦେଲୁ ଆମେ ଜାଣିନଥିଲୁ। ସେଇଟାରେ ଅସୁବିଧା ୱାସ୍ କଲା ପରେ ଏମିତି ଅସୁବିଧା ହେଇଛି। ମିସ୍କ୍ୟାରେଜ୍ ହେଲା ସେତେବେଳେ ବ୍ଲିଡିଂ ନାଇଁ, ବ୍ଲିଡିଂ ହେଇଲା ଯେତେ ମୋର ଅଲଟ୍ରାସାଉଣ୍ଡ ହେଇଥିଲା, ରିପୋର୍ଟ ଭଲ ଥିଲା। ଫାର୍ଷ୍ଟ ସେକେଣ୍ଡ ତାର ଦେଖିଲାକୁ ଛୁଆର ହାର୍ଟବିଟ୍ ଆଉ କିଛି କାମ ଦେଉନି, ଡକ୍ଟର କହିଲା ଯେ ମିସ୍କ୍ୟାରେଜ୍ ହେଇଛି, ୱାସ୍ କରିଦିଅ। ଆମେ ତାଙ୍କ ତରଫରୁ ୱାସ୍ କରିବା ପାଇଁ ଯାଇଥିଲୁ, ଏମିତି ଭଗବାନଙ୍କର ଇଚ୍ଛା ଅଘଟଣ ଏମିତି ହେଇଗଲା। ଏବେ ମାନେ ଡକ୍ଟର କହୁଛନ୍ତି ବ୍ଲଡ଼ ବି ବହୁତ ଦରକାର, ଆଉ ଆମେ କର୍ତ୍ତବ୍ୟ ଆମେ କରୁଛୁ, ସବୁ ଭଗବାନଙ୍କର ଇଚ୍ଛା। ଆଖି ଖୋଲି ଆଖି ଦେଖୁଛନ୍ତି, ମୁଁ କିଛି କହିପାରୁନି, ନାକରେ ବ୍ଲଡ଼ ବାହାରୁଛୁ, ଆଉ ଆପଣ ଦେବେ ଦେବି ଦେଖିବ ନାକରେ ବ୍ଲଡ଼, ପାଟିରେ ବ୍ଲଡ଼ କାଢୁଛୁ, ବହୁତ କଷ୍ଟ ସେ ଅଛି ଏବେ। ଏତିକି ଭଗବାନଙ୍କୁ ମୁଣ୍ଡିଆ ମୋର ମୋ ସ୍ତ୍ରୀ ମୋ ପାଖକୁ ଫେରେଇ ଦିଅ, ମୁଁ ଆଉ କିଛି ଚାହିଁନି ଭଗବାନ, ମୋ ଜନ୍ମରୁ ମୁଁ କିଛି ଆପଣଙ୍କୁ କିଛି ମାଗିନି, ଏତିକି ମାଗୁଛି ନେ ଓରାଇକି ମୋ ସ୍ତ୍ରୀକି ମୋତେ ଫେରେଇ ଦିଅ, ମୋର ଆଉ କିଛି ଦରକାର ନାହିଁ। ହଠାତ୍ ଏଇଟା ହେଲା, ଆପଣ ହସ୍ପିଟାଲକୁ ନେଇ ଆସିଲେ ଯେ ଆପଣ ଭାବିଥିଲେ ଯେ ଏତେ ଦୂର ପର୍ଯ୍ୟନ୍ତ, ଏବେ ବି ସେ ମାନେ ମୁଁ କେବେ ଭାବିନଥିଲି, କେତେ ମାନେ ହସିକି ଆମେ ଆସିଥିଲୁ ମେଡ଼ିକାଲ, କାରଣ ଏଇଠି ରାତି ଦିନ ଲୁହ ପଡ଼ୁଛି, ସେଇ ମୁମେଣ୍ଟ ମୁଁ ଭୁଲି ପାରୁନି, କେତେ ହସିକି ଆସିଥିଲୁ। ହଁ ଯାହା ହେଲା ହେଲା, ଭଗବାନଙ୍କୁ ଚାହିଁଲେନି, ସେକେଣ୍ଡ ଟାଇମ୍ ଯାହା କରିବ, ଏତେ ମାନେ ସିରିୟସ୍ ହେଇଯିବ ବୋଲି କେବେ ଭାବିନଥିଲି ମୁଁ, କେହି ଭାବିନଥିଲେ ମୁଁ କ'ଣ ଯେତିକି ତେଣୁ କେହି ଭାବିନଥିଲି ଏତେ ଅସୁବିଧା ହେଇଯିବ ବୋଲି। ଗୋଟେ ଗୋଟେ ମିନିଟ୍ରେ ମାନେ ଡକ୍ଟର ଡାକିଲା ଆଡ଼ମିଟ୍ ଖାଲି ରହିଯାଉଛି ମୋର, ମନରେ ଭୟ ବହୁତ ଡର ଆସୁଛି। ସେ ମୁଁ ସେଇଟା ଜାଣିନି ଭଗବାନ ଏତେ ବି ନିଷ୍ଠୁର ନୁହେଁ, ପିଲାଟି ଦେଲେ ମତେ ଏବେ ବି କିଛି ଦେଇନଛି। ଯାହା ବି ମୁଁ ଏତେ ଜାଗା ବି ଠିଆ ହେଇଛି, ମୋ ସ୍ତ୍ରୀ ପାଇଁ ଠିଆ ହେଇଛି। ମୁଁ ଚାହିଁନି ଯେ ଭଗବାନ ବାବୁ ମୋ ସ୍ତ୍ରୀ ନେଇଛି ବୋଲି, ଏତେ ବି ନିଷ୍ଠୁର ହେବେନି ଭଗବାନ, ମୋ ସ୍ତ୍ରୀକି ମତେ ଫେରେଇ ଦେବେ। ହସ୍ପିଟାଲରେ ଆପଣ ବି ରହିଛନ୍ତି, ଖିଆପିଆ ସେ କଣ କରୁଛନ୍ତି କି ସେଇଟା କିଛି ଖାଇପାରୁନି, ପାଣି ଟୋପା ବି ତିନି ଦିନରେ ସେ ପିଇନଥିବ, ଦେହ ତ ଭଲ ନାହିଁ, ତା ଦେହରେ ନାକରେ ପାଟିରେ ରକ୍ତ ବାହାରୁଛି, ସବୁଆଡେ ସେଲାଇନ ଲାଗିଛି, ସବୁଆଡେ ଇଏ ଲାଗିଛି, ସେ କଣ ଖାଇବ ମୁଁ ଆଉ କିଛି କହିପାରିବିନି। ଘର ଲୋକ ସାହସ
ସମସ୍ତେ ସାହାଯ୍ୟ ହଉଛନ୍ତି, ସମସ୍ତେ ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି, କିଏ ପୂଜା କରୁଛ, କିଏ ମୁଣ୍ଡିଆ ମାରୁଛି, ମନ୍ଦିର ଗଲାଣି, କିଏ ଏତେ ଗଲାଣି, ତା ପାଇଁ ସମସ୍ତେ ସବୁ କିଛି କରୁଛନ୍ତି, ସବୁ ଭଗବାନଙ୍କ ଇଚ୍ଛା। ପଇସା ଅଭାବ ହଉଛି, ପଇସା ତ ଭଗବାନଙ୍କ ଦୟାରୁ ମାନେ ଏବେ ବି ଯାହା ବି ଥିଲା ଆଜି ଡିପୋଜିଟ୍ କଲେ ସବୁ ସରିଯିବ। ତାପରେ ପବ୍ଲିକ ଟିକେ ହେଲ୍ପ ମାଗୁଛି, ଯଦି କିଛି କିଛି ଯଦି ହେଲ୍ପ କରିପାରିବ ମୋ ସ୍ତ୍ରୀଟା ବହୁତ ଜଲ୍ଦି ଟିକେ ବଞ୍ଚିଯିବ, ଏତିକି ନେବାର ଅଛି। ସ୍ତ୍ରୀର ଜୀବନକୁ ବଞ୍ଚାଇବା ପାଇଁ ନେହୁରା ହେଉଛନ୍ତି। ସେ କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଯାହାଠି ଯୋଉଠି ବି ପହଞ୍ଚି ପାରିଛି ମୋ ସ୍ତ୍ରୀ ପାଇଁ ପହଞ୍ଚି ପାରୁଛି। ଭଗବାନ ଏତେ ନିଷ୍ଠୁର ନୁହେଁ ଯେ ମୋ ସ୍ତ୍ରୀକୁ ମୁଠୁ ଛଡ଼ାଇ ନେବେ। ଆଶା କରୁଛି ଆପଣ ଏଇ ନିରୀହ ସ୍ୱାମୀଟିକୁ ସାହାଯ୍ୟ କରିବେ, ଆଉ କିଛି ଆର୍ଥିକ ସାହାଯ୍ୟ କରି ତାଙ୍କ ସ୍ତ୍ରୀର ଜୀବନ ଫେରେଇ ଦେବା ପାଇଁ ଆପଣ ହାତ ବଢ଼ାଇବେ। ଭୁବନେଶ୍ୱର ଭିଡିଓ ଚ୍ୟାନେଲ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।